ଦର୍ଶକ ବନ୍ଧୁ, ଓଡିଆଇ ବିଶ୍ୱକପ୍ 2023 ଶେଷ ହୋଇଯାଇଛି। ଭାରତୀୟ ଦଳ ଏହି ମ୍ୟାଚରେ ଅଷ୍ଟ୍ରେଲିଆ ଠାରୁ ପରାଜିତ ହୋଇଛନ୍ତି। ଅଷ୍ଟ୍ରେଲିଆ ଦଳ ଷଷ୍ଠ ଥର ପାଇଁ ବିଶ୍ୱକପର ଚାମ୍ପିୟନ ହୋଇଛି। କିନ୍ତୁ ଏହି ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। କପ୍ ଉପରେ ଗୋଡ଼ ରଖି ମାର୍ଶ ଟ୍ରୋଲ। ରବିବାର ରାତିରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଟ୍ରଫି ଜିତିବା ପରେ ଡ୍ରେସିଂ ରୁମରେ ବିଳମ୍ବିତ ପର୍ଯ୍ୟନ୍ତ ବିଜୟ ଉତ୍ସବ ପାଳନ କରାଯାଇଥିଲା। କିନ୍ତୁ ଏହି ଉତ୍ସବ ମଧ୍ୟରେ ମିଚେଲ ମାର୍ଶଙ୍କ ଏକ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ସହ ଟ୍ରଫି ସହ ତାଙ୍କର ଆଚରଣ ଔଦ୍ଧତ୍ୟର ସୀମା ପାର କରାଯାଇଥିବା କୁହାଯାଇଅଛି। ଟ୍ରଫି ଜିତିବା ଏକ ସମ୍ମାନର କଥା ହୋଇଥିଲେ ମଧ୍ୟ ମାର୍ଶ ତାହା ଉପରେ ଗୋଡ଼ ରଖି ଫଟୋ ଉଠାଇଥିଲେ। ଏହାକୁ ନେଇ ଅନେକ ତାଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। କେତେକ ଏକ୍ସ ବ୍ୟବହାରକାରୀଙ୍କ ଉକ୍ତ ଫଟୋକୁ କପିଲ ଦେବଙ୍କ 1983 ବିଶ୍ୱକପ୍ ଟ୍ରଫି ଧରିବା ଫଟୋ ସହିତ ତୁଳନା କରିଛନ୍ତି। କପିଲ ବିଶ୍ୱକପ୍ ଟ୍ରଫିକୁ ମୁଣ୍ଡ ଉପରକୁ ଉଠାଇ ଧରିଥିଲେ। ମେସି ଯେତେବେଳେ ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ ଜିତାଇଥିଲେ, ରାତିରେ ଶୋଇବା ବେଳେ ହାତରେ ଧରି ଶୋଇଥିବା ଫଟୋ ଦେଖାଯାଇଥିଲା। କିନ୍ତୁ ମାର୍ଶ ଯେଉଁଭଳି ଭାବେ